ଦିନକୁ ଦିନ ଟାଟା ପାୱାର ବିରୋଧରେ ଜନ ଅସନ୍ତୋଷ ବଢି ଲାଗିଛି। ଗୋଟିଏ ପଟେ କରୋନା ଯୋଗୁଁ ରୋଜଗାର କମିଯାଉଥିବା ବେଳେ କମ୍ପାନୀର ବିଦ୍ୟୁତ ବିଲ୍ ବୃଦ୍ଧି ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କଲାଣି। ଏହାର ପ୍ରତିବାଦରେ ନଗର ଯୁବ କଂଗ୍ରେସ ପକ୍ଷରୁ କଟକ ରାଣୀହାଟ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ କମ୍ପାନୀର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଦଳ ପକ୍ଷରୁ କୁହାଯାଇଛି ଯେ ସରକାର ଏବଂ ଟାଟା କମ୍ପାନୀର ମଧୁଚନ୍ଦ୍ରିକା ଯୋଗୁଁ ସହରବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ବିଦ୍ୟୁତ ବିଲ୍ ବୃଦ୍ଧି ଆଉ ଅନ୍ୟପଟେ ସହରରେ ବାରମ୍ବାର ବିଦ୍ୟୁତ କାଟ ପାଇଁ ଗରମଠୁ ଆହୁରି ଅସହ୍ୟ କଲାଣି। ଏବେ ପିଲାମାନଙ୍କ ପାଠପଢ଼ା ଏବଂ ପରୀକ୍ଷା ଚାଲୁଥିବା ବେଳେ ସହରର ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ତାଛଡ଼ା ବିଦ୍ୟୁତ ବିଲ୍ ସରକାର ମନ ଇଚ୍ଛା କମ୍ପାନୀ ମାଧ୍ୟମରେ ବଢ଼ାଇ ଦେଇଛନ୍ତି। ଯଦି ଏ ବିଲ୍କୁ ପ୍ରତ୍ୟାହାର କରାନଯାଏ ତେବେ ଆଗକୁ ବିରାଟ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ। ବିକ୍ଷୋଭ ସମାବେଶ କଂଗ୍ରେସ ଯୁବନେତା ସ୍ମୃତି ରଞ୍ଜନ ରାଉତ, ବିକି ଚକ୍ରବର୍ତ୍ତୀ, ସୁରଜିତ ସାହୁ ପ୍ରମୁଖ ଯୋଗଦେଇ ସରକାର ଏବଂ ଟାଟା ପାୱାର କମ୍ପାନୀର ମନମାନିକୁ ତୀବ୍ର ସମାଲୋଚନା କରିଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।